ଜୀବନ ଓ ଜୀବନ ଦର୍ଶନକୁ ବୁଝୁଥିବା ବୁଝାଉଥିବା ଶୋ ପ୍ରାଇଡ୍ ଅଫ୍ ଓଡ଼ିଶାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଏଇ ଶୋ ଏକ ଏମିତି ଶୋ ଯେଉଁଠି ଆମେ ସମାଜକୁ ଆଇନାରେ ଦେଖନ୍ତି ଆଉ ଦେଖାନ୍ତି, ମଣିଷର ସାହସିକତାର ପରିଚୟ କରାନ୍ତି ଆଉ ପ୍ରତ୍ୟେକ ଜୀବଜନ୍ତୁର ମୂଲ୍ୟ ବୁଝନ୍ତି। ଆସନ୍ତୁ ଆଜି ଆମେ ସେମିତି ଜଣେ ଅଦ୍ଭୁତ, ଅସାଧାରଣ ଆଉ ସମ୍ବେଦନଶୀଳ ବ୍ୟକ୍ତିଙ୍କୁ ଭେଟିବା, ତାଙ୍କ ବିଷୟରେ ଜାଣିବା, ତାଙ୍କ ସହିତ କଥା ହେବା। Presenting sponsor Fairy Tale Brides by Kimji Jewelers since 1936 Associate sponsor The DN Wisdom Tree Global School Apollo Hospital Touching Lives Jab dil bola tab khola MBS Kola Mo Masala Sudhatar Swadam Sand Pebbles Tourism begins here Radio Partner 92.7 Big FM Dhun Badal ke to dekho Print Partner The Pramaya Odia Delhi Darshak Bandhu ଯେବେଠୁ ଦୁନିଆ ଅଛି ସେବେଠୁ ମଣିଷ ନିଜ ପାଇଁ ଜୀବଜନ୍ତୁମାନଙ୍କୁ ବ୍ୟବହାର କରିଚାଲିଛି, କେତେବେଳେ ଭୋଜନ ପାଇଁ ତ କେତେବେଳେ କପଡ଼ା ପାଇଁ ଆଉ କେତେବେଳେ ଚାଷବାସ ଆଉ ଅନ୍ୟ କାମ ପାଇଁ। ଏମିତି କିଛି ଧର୍ମ ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ ଜୀବଜନ୍ତୁମାନଙ୍କୁ ବଳି ପାଇଁ ଆଉ ମନୋରଞ୍ଜନ ପାଇଁ ବ୍ୟବହାର କରନ୍ତି। ଦୁନିଆରେ ସବୁ ଧର୍ମବିଶେଷ ଜୀବଜନ୍ତୁମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। କିଛି ଧର୍ମ ଜୀବଜନ୍ତୁମାନଙ୍କୁ ଆହାର ପାଇଁ ଅନୁମତି ଦେଇଛନ୍ତି ତ କିଛି ଧର୍ମ ଦେଇନାହାନ୍ତି, କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା ହେଲା ସବୁ ଧର୍ମରେ ଜୀବଜନ୍ତୁମାନଙ୍କ ଉପରେ ଦୟାଭାବ ଆଉ ନିର୍ଦ୍ଦୟତା ନ ଦେଖାଇବା ପାଇଁ କୁହାଯାଇଛି। କିନ୍ତୁ ତା ସତ୍ତ୍ୱେ ବି ପ୍ରତ୍ୟେକ ଦିନ ଜୀବଜନ୍ତୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଯାହା ଆମ ଆଖି ସାମ୍ନାରେ ଘଟୁଛି। କୁହାଯାଏ କି ଦୁନିଆରେ ପ୍ରାୟ 60 କୋଟି ଷ୍ଟ୍ରେ ଆନିମଲ୍ ଅଛନ୍ତି, ଭାରତରେ 3 କୋଟି ଷ୍ଟ୍ରେ ଡଗ୍ସ, ପ୍ରାୟ 50 ଲକ୍ଷ ଗାଈ, ଏମିତିକି ବେସାହାରା ଘୋଡ଼ା, ବିଲେଇ, ଗତ ପରି ଅନ୍ୟ ଜୀବଜନ୍ତୁ ବି ଅଛନ୍ତି। ତାଙ୍କ ଉପରେ ଗରମ ପାଣି ପକାଇବା, ନିଆଁରେ ଚେଙ୍କ ଦେବା, ଏସିଡ୍ ଫୋପାଡ଼ିବା, ସେମାନଙ୍କ ସହିତ ଦୁଷ୍କର୍ମ କରିବା ଏକ ସାଧାରଣ କଥା। କାହିଁକିନା ମୂକ ପଶୁମାନଙ୍କ ସହିତ ଏମିତି ବ୍ୟବହାର କରି ମାତ୍ର 50 ଟଙ୍କା ଜରିମାନା ଦେଇ ଖସିଯିବା ଏକ ସହଜ କଥା। ଏମିତି ଅପରାଧ ସେହି ଦେଶରେ ହୁଏ ଯେଉଁ ଦେଶର ପ୍ରାଚୀନ ଧର୍ମ କୁହେ ଭଗବାନ ସବୁ ଜୀବଜନ୍ତୁଙ୍କ ମଧ୍ୟରେ ଅବସ୍ଥାନ କରନ୍ତି। ସତ କଥା ହେଉଛି ଆମ ସମାଜ ସେତେବେଳେ ସଭ୍ୟ ହୋଇପାରିବ ଯେତେବେଳେ ସବୁ ସମ୍ପ୍ରଦାୟର ଲୋକମାନେ ଜୀବଜନ୍ତୁମାନଙ୍କ ପ୍ରତି ଦୟା ଆଉ କରୁଣା ଭାବ ଆଣିପାରିବେ, ତାଙ୍କୁ ହୃଦୟରେ ଜାଗା ଦେଇପାରିବେ। ହେଲେ କ'ଣ କରିବା, କଥା ନ କହିପାରୁଥିବା ଏହି ଜୀବଜନ୍ତୁମାନଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି। ହୁଏତ ସେଇଥିପାଇଁ ଏମିତି କିଛି ଲୋକ ଆଗେଇ ଆସିଛନ୍ତି ଯାହାଙ୍କ ହୃଦୟରେ ତାଙ୍କ ପାଇଁ ଅଛି ଅହେତୁକ ଶ୍ରଦ୍ଧା ଆଉ ଭଲ ପାଇବା। ସେମାନେ କୁହନ୍ତି ଭଗବାନ କେବଳ ମଣିଷ ଭିତରେ ନୁହେଁ, ଜୀବଜନ୍ତୁମାନଙ୍କ ଭିତରେ ମଧ୍ୟ ଅଛନ୍ତି। ଗୋଟେ ଛୋଟ ଝିଅ ଯାହାକୁ ପିଲାଦିନେ କଣ୍ଢେଇ ସହ ଖେଳିବାକୁ କେବେ ଭଲ ଲାଗେନି, ତାର ନିରୀହ ଆଖି ସବୁବେଳେ ଘର ବାହାରେ ଛୋଟ ଛୋଟ କୁକୁର ଛୁଆ ଆଉ ବିଲେଇଙ୍କୁ ଖୋଜେ। ପଶୁମାନଙ୍କ ପ୍ରତି ଭଲ ପାଇବା ଦିନକୁ ଦିନ ବଢ଼ିବାକୁ ଲାଗିଲା। ସେ ବଡ଼ ହେଲା, ଭଲ ଶିକ୍ଷା ଗ୍ରହଣ କରି ଭଲ ଚାକିରି ବି କଲା, ହେଲେ ପଶୁମାନଙ୍କ ପ୍ରତି ଅନାବିଳ ସ୍ନେହ ତାକୁ ଏସବୁରୁ ଧୀରେ ଧୀରେ ଦୂରେଇ ଦେଲା। ଆଉ ସେ ଅଦମ୍ୟ ସାହସର ସହ ଏକୁଟିଆ ଏମିତି କାମ କଲା ଯାହାକୁ ଓଡ଼ିଶା କେବେ କରିନଥିଲା। ଓଡ଼ିଶାର ପ୍ରଥମ ଆନିମଲ୍ ସେଲ୍ଟର ଆରମ୍ଭ କଲା। ସେ ହେଉଛନ୍ତି ପୂରବୀ ପାତ୍ର, ଆମର ଓଡ଼ିଶା ରତ୍ନ। ପୂର୍ବେ ଆପଣଙ୍କୁ ସ୍ୱାଗତ ଆମ ଶୋ ରାଇଡ୍ ଅଫ୍ ଓଡ଼ିଶାକୁ। ଥ୍ୟାଙ୍କ ୟୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, କାହିଁକିନା ଆପଣ ଏତେ ୟଙ୍ଗ ଏଜ୍ରେ ଏତେ କାମ କରିଛନ୍ତି ଆଉ ଯେତିକି ଆମେ ବି ଜାଣିବୁ ସେତିକି ଦର୍ଶକ ଆମର ଜାଣିବେ।
ମୋର ଇଚ୍ଛା ଜାଣିବା ପାଇଁ ପ୍ରଥମେ ଯେ ଆପଣଙ୍କର ଜର୍ନି ବା ଆପଣଙ୍କର ଛୋଟବେଳ କେମିତି ଥିଲା? ଛୋଟବେଳେ ତ ନର୍ମାଲି ଯେମିତି ମୁଁ ଗୋଟେ ଆଇ ଏମ୍ ଦ ଓନ୍ଲି ଡଟର୍, ମାନେ ମୋ ବଡ଼ ଭାଇ ଥିଲେ ଆଉ ବାବା ଥିଲେ ସେଲ୍ ରାଉରକେଲାରେ ଜବ୍ କରୁଥିଲେ, ତ ଗେଲି ଝିଅର ଯେମିତି ଥାଏ ମାନେ ସବୁ ଜିନିଷ ଯାହା ବି ଡିମାଣ୍ଡ କଲେ ମିଳିବ ଆଜ୍ଞା, ତ ସେମିତି ଟାଇପ୍ର ହିଁ ଥିଲା। ପାଠପଢ଼ା ଉପରେ ବହୁତ ଧ୍ୟାନ ଦେବାକୁ ପ୍ରେସର ରହିଥିଲା କି ପାଠପଢ଼ାଟା ମେନ୍, ଆମର ଭାଇ ଜଣେ ବଡ଼ ଭାଇ ତାଙ୍କ ସାଙ୍ଗରେ ହିଁ ପୁରା ରହିଥିଲୁ, ଫ୍ୟାମିଲି କ୍ଲୋଜଲି ବଣ୍ଡେଡ୍ ଫ୍ୟାମିଲି ଥିଲେ। ଆପଣ କେଉଁଠି ଥିଲେ? ରାଉରକେଲା। ରାଉରକେଲାରେ ଥିଲେ। ଛୋଟବେଳୁ କ'ଣ ଆପଣଙ୍କର ଯେମିତି ସମସ୍ତଙ୍କର କିଛି ଇଣ୍ଟରେଷ୍ଟ ଥାଏ ସେଇଥିରୁ ଡିସାଇଡ଼ କରିଦିଅନ୍ତି, ଭାବନ୍ତି ଯେ ମୁଁ ଲାଇଫ୍ରେ ହୁଏତ ଏଇ ଲାଇନ୍ରେ ଯିବି, ତ ଏଜୁକେସନ୍କୁ ନେଇକି କିଛି ଥିଲା ଚିନ୍ତାଧାରା ଯେ ମୁଁ କେଉଁଠି ଯାଇକି ପହଞ୍ଚିବି? ଏଜୁକେସନ୍ ତ ଯେମିତି ନର୍ମାଲି ଆମର ଚାଲିଥିଲା ସେତେବେଳେ, ତ ଆମର ସେୟା ହିଁ ଥିଲା କି ଆଇଦର ବଡ଼ ହେଲେ ଗୋଟେ ଇଞ୍ଜିନିୟର ନହେଲେ ଡକ୍ଟର କି କିଛି ଗୋଟେ ପ୍ରଫେସନାଲ ଫିଲ୍ଡରେ ଯିବାର ଅଛି। ବଟ୍ ମୋତେ ଟିକେ ପେଣ୍ଟିଂ ଆଣ୍ଡ ଅଲ୍ ସେସବୁ ବହୁତ ପସନ୍ଦ ରହୁଥିଲା। ଆଉ ଯଦି କହିବାକୁ ଗଲେ ଆନିମଲ୍ସ ମାନଙ୍କ କଥା ଯଦି କହିବାକୁ ଯିବେ, ଛୋଟବେଳୁ ହିଁ ମୋର ଥିଲା ତାଙ୍କ ପ୍ରତି ବହୁତ ଆଫେକ୍ସନ ରହିଥିଲା। ବଟ୍ ଫ୍ୟାମିଲି ନା, ଫ୍ୟାମିଲିରେ ନା, ଫ୍ୟାମିଲିରେ ଆମର ଆଜି ପର୍ଯ୍ୟନ୍ତ ବି ଆଲାଉଡ୍ ନାହିଁ ପେଟ୍ସ ନା। ତ ଛୋଟବେଳୁ ଆପଣଙ୍କର ଆଟାଚମେଣ୍ଟ ଏଇ ଡଗ୍ ଲଭର୍ସ କୁହନ୍ତୁ ଆନିମଲ୍ ଲଭର୍ସ, ସେତେବେଳୁ ଆପଣଙ୍କ ଭିତରେ ଜେଜେମାଙ୍କ ପାଖରେ ଯେହେତୁ ଥିଲା ଆପଣ ଆଟାଚ ହେଇକି ଥିଲେ? ନାଇଁ, ପାଠ ପଢ଼ିଲା ବେଳେ ତ ମାନେ ଆଟାଚମେଣ୍ଟ ଥିଲା ଫ୍ରମ ମାନେ ବହୁତ ଛୋଟବେଳୁ ହିଁ ମୋର ଇଚ୍ଛା ଥିଲା କି ଘରେ ଗୋଟେ ପେଟେ ରହୁ ବୋଲି, କିନ୍ତୁ ମୋତେ କେବେ ଆଲାଓ କରାହେଇନଥିଲା ସେଇ ଜିନିଷ ପାଇଁ। ତ ସେଇ ଟାଇମ୍ରେ ମୋର ନଥିଲା ସେମିତି କିଛି ମାନେ ପେଟ୍ ରଖିବାକୁ ଇଚ୍ଛା ଥିଲା, କିନ୍ତୁ ଏଇସବୁ ଜିନିଷ କରିବା ପାଇଁ ଟୁ କମ୍ ଫରୱାର୍ଡ ଆଣ୍ଡ ଟୁ ଟେକ୍ ସଚ୍ ଏ ଷ୍ଟେପ୍, ଏଇସବୁ ଜିନିଷ ପାଇଁ ନଥିଲା ପାଠପଢ଼ା ଟାଇମ୍ରେ ନଥିଲା। ଗ୍ରାଜୁଆଲି ମୁଁ ଆଫ୍ଟର ଜବ୍ ହେଲା ପରେ ମୋର ଏମ୍ ବି ଏ ପରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର, ମୁଁ ବହୁତ ଗୁଡ଼ା ଷ୍ଟେଟ୍ରେ ମୁଁ ଭୁବନେଶ୍ୱରରେ ଥିଲି, ତାପରେ ମୁଁ ହାଇଦ୍ରାବାଦରେ ବି ଥିଲି ଉସମାନିଆ ୟୁନିଭର୍ସିଟିରେ, ତାପରେ ଦିଲ୍ଲୀରେ ବି କରିଛି ମୁଁ ଆଇପି ୟୁନିଭର୍ସିଟି ଦିଲ୍ଲୀରେ ବି ଥିଲି। ଏଇ ମାନେ କିଛି ଦଶ ବର୍ଷ ତଳେ ହେଇଯିବ 2012 ଆରାଉଣ୍ଡ କିଛିଟା ଇନ୍ସିଡେଣ୍ଟ ହେଇଥିଲା, ଯେମିତିକି ମୁଁ ସେତେବେଳେ ନର୍ମାଲି ଫିଡ୍ କରୁଥିଲି ଆନିମଲ୍ସ ମାନଙ୍କୁ, ତାଠୁ ବେଶୀ ମୁଁ କିଛି କରିପାରେ ନା, ଆମ ଘର ପାଖରେ ବି ଯେଉଁମାନେ ପପିଜ୍ ମାନେ ସବୁ ଥାଆନ୍ତି ମୁଁ ସେମାନଙ୍କୁ ଫିଡ୍ କରେ, ତ ତାଙ୍କ ସହିତ ଗୋଟେ ଆଟାଚମେଣ୍ଟ ଥିଲା। ଦିନେ ଆକ୍ଚୁଆଲି କ'ଣ ହେଲା, ହଠାତ୍ କିନା ସେମାନେ ସବୁ ଗୋଟେ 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 ମରିବା ଷ୍ଟାର୍ଟ କଲେ, ତ ମୁଁ ଜାଣିପାରିଲିନି ଏକ୍ଜାକ୍ଟଲି କ'ଣ ହେଲା, ଯେହେତୁ ଆଟାଚମେଣ୍ଟ ଥିଲା ମୋତେ ଟିକେ କଷ୍ଟ ହେଲା କି କ'ଣ ପାଇଁ ମରୁଛନ୍ତି ମୁଁ ଜାଣିପାରିଲିନି, ଆଉ ଆଇ ଡୋଣ୍ଟ ନୋ ସେତେବେଳକୁ ମୋର ବହୁତ ଆଟାଚମେଣ୍ଟ ଆସିଯାଇଥିଲା, ତ ମୁଁ ପୁରା ଆଇ ୱାଜ୍ ଅଲମୋଷ୍ଟ ମାନେ କାଇଣ୍ଡ ଅଫ୍ ଡିପ୍ରେସନ୍କୁ ମୁଁ ପଳେଇଲି, କି ମୁଁ ଇଭେନ୍ କହିଥିଲି ମୋ ଫ୍ୟାମିଲି ସହିତ ସେୟାର ବି କରିଥିଲି, ମୁଁ ତିନି ଦିନ ଛୁଟି ନେଇକି ରହିଥିଲି ଘରୁ, ତ ଆଇ ନିଡ୍ ହେଲ୍ପ ମୁଁ ତାଙ୍କୁ କହିଥିଲି ବି ଲିଟରାଲି କି ଆଇ ନିଡ୍ ହେଲ୍ପ, ମୋତେ ଆଇଦର ସାଇକିଆଟ୍ରିଷ୍ଟଙ୍କ ସାଙ୍ଗରେ କନ୍ସଲ୍ଟ କରାଅ କି ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି, କି ନା ମୁଁ ଏତେ ଡିପ୍ରେସନ୍ରେ ପଳେଇଥିଲି ମୁଁ ତାଠୁ ଅଧିକ ଆଉ କିଛି ଭାବିପାରୁନଥିଲି, ମୁଁ ଜବ୍ ବି ମାନେ ୱିଦାଉଟ୍ ଏନି ନୋଟିସ୍ ମୁଁ ଛୁଟିରେ ରହିଯାଇଥିଲି, ତାପରଠୁ ମୋ ମାଇଣ୍ଡରେ ଆସିଲା କି ଆଇ ଶୁଡ୍ ଡୁ ସମଥିଙ୍ଗ ଫର ଦେମ୍। ଆଚ୍ଛା, ମାନେ ଏତେ ସେଇ ଯେଉଁ ଆଟାଚମେଣ୍ଟ ଡିପ୍ରେସନ୍ ଆସିଲା ତାପରେ ଆପଣ କଥା ହେଲେ, କିନ୍ତୁ ତାପରେ କିଛି ଗୋଟେ ମନ ଭିତରେ ନିହାତି ଆସିଥିବ ଯେ ମୁଁ ଗୋଟେ ଷ୍ଟେପ୍ ନେବି ନିଶ୍ଚିନ୍ତ ରୂପରେ, ବିକଜ୍ ଦ୍ୟାଟ୍ ଇଜ୍ ଅ ମେ ବି ଦ ଟର୍ଣ୍ଣିଙ୍ଗ ପଏଣ୍ଟ କି ଏଇ ଜିନିଷ କରିବା ପାଇଁ। ଦର୍ଶକ ବନ୍ଧୁ, କିଛି ଜିନିଷ ଲାଇଫ୍ରେ ନ ଘଟିଲେ ଆମେ ଗୋଟେ ନେକ୍ସଟ ଷ୍ଟେପ୍ ବା ଗୋଟେ ଚ୍ୟାଲେଞ୍ଜିଂ ଷ୍ଟେପ୍ ନେଇପାରୁନି। ପୂର୍ବେ ଆପଣ କହୁଥିଲେ ଯେ ସେଇଟା ହେଉଛି ଗୋଟେ ଏମିତି ଟର୍ଣ୍ଣିଙ୍ଗ ପଏଣ୍ଟ ଥିଲା ଯେଉଁଥିରେ କି ଆପଣଙ୍କୁ ଲାଇଫ୍ରେ କିଛି ଏମିତି କରିବାକୁ ମାନେ ନୂଆ ରାସ୍ତା ଦେଲା ବା ଇନ୍ସପାୟାର୍ଡ କଲା, ଯେଉଁଥିପାଇଁ ଆଜି ଆପଣ ଏଇଠି ବସିଛନ୍ତି ଆମ ଶୋରେ, ତ ଆପଣ ସେଇଟା କହିବେ କି ଆପଣଙ୍କୁ କ'ଣ ସେଇ ଇନ୍ସପିରେସନ୍ ଥିଲା ବା କ'ଣ ସେଇ ଜିନିଷ ଟୋଟାଲ୍ ଷ୍ଟୋରି, ବିକଜ୍ ମୁଁ ଜାଣିବା ପାଇଁ ନିହାତି ଚାହିଁବି। ଯେତେବେଳେ ମୁଁ କହିଲି କି ସେ ପପିଜ୍ ଗୁଡ଼ାଙ୍କର ଡେଥ୍ ହେଲା, ତ ପରେ ମୁଁ ଜାଣିଲି କି ସେମାନଙ୍କୁ ପଏଜନିଂ କରାହେଇଥିଲା ଭୁବନେଶ୍ୱରରେ, ମୁଁ ଭାବିଲି କି ଯଦି ଏମିତି ହେଉଛି ଆଉ ଜଣେ ଯଦି ଏମିତି କିଛି ବି ତା ଉପରେ ଆକ୍ସନ୍ ନିଆ ହେଉନି, ଜଣେ ଏମିତି ଷ୍ଟେପ୍ ନେଇଯାଉଛି ମାନେ ଇନୋସେଣ୍ଟ ପପିଜ୍ ମାନଙ୍କୁ ଏମିତି ମାରି ଦେଉଛନ୍ତି ବିଷ ଦେଇକି, ତ ଆମେ କାହାକୁ ଆପ୍ରୋଚ୍ କରିବୁ? ତ ମୁଁ ଦେଖିଲି ଦିଲ୍ଲୀରେ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ସ କାମ କରୁଛି ଇଏରେ, ତ ମୁଁ ପ୍ୟାରେଣ୍ଟସ୍କୁ କନ୍ଭିନ୍ସ କରିକି ମୁଁ କହିଲି କି ମୁଁ ଏଇ ଜବ୍ଟା ଏଇଠୁ ଭୁବନେଶ୍ୱରରୁ ବ୍ରେକ୍ ନେଇକି ଆଇ ୱାଣ୍ଟ ଟୁ ଗୋ ଟୁ ଦିଲ୍ଲୀ, ଗ୍ରାଉଣ୍ଡ ଜିରୋରୁ କେମିତି ମୁଁ କାମ କରିପାରିବି, ସେଇଟା ମୁଁ ସେଇଠି ଦିଲ୍ଲୀରେ ପାଖାପାଖି 2 ବର୍ଷ ଶିଖିଲି। ଶିଖିସାରିଲା ପରେ ତାପରେ ଯେତେବେଳେ ମୁଁ ମେଣ୍ଟାଲି ପ୍ରିପେୟାର ହେଲି କି ନାଇଁ ନାଓ ଇଟ୍ସ ଟାଇମ୍ ଟୁ ଗୋ ବ୍ୟାକ୍ ଆଣ୍ଡ ଷ୍ଟାର୍ଟ ଇନ୍ ମାଇ ଓନ୍ ସିଟି, ଫେରିବା ଆଗରୁ ହିଁ ଘରେ କହିଲି କି ନାଇଁ ମୁଁ ରେଜିଗ୍ନେସନ୍ ଦେଉଛି ମୋର କ୍ୟାରିୟର, ଯେଉଁ ପୁରା କ୍ୟାରିୟର ହିଁ ଛାଡ଼ିଲି, ଟିଚିଂ ପ୍ରଫେସନ୍, ହଁ ଟିଚିଂ ପ୍ରଫେସନ୍ ମୁଁ ଛାଡ଼ିଦେଲି।
ରିଆକ୍ସନ୍ ତ ବହୁତ ଆସିଥିଲା। ହଁ, ବଟ୍ ଯେଉଁ ଜିନିଷଟାକୁ ଆପଣ ନିଜେ ଡିସିସନ୍ ନେଇ ମନା କରିଦେଲେ, ବାପା ମାଆଙ୍କର ରିଆକ୍ସନ୍ କେମିତି ଥିଲା? ସବୁଠୁ ବଡ଼ ସକ୍ ଲାଗିଥିଲା ଯେତେବେଳେ ମୁଁ କହିଥିଲି କି ମୁଁ ଅନମ୍ୟାରିଡ୍ ରହିବି, ମୁଁ ମୋତେ ସେଇସବୁ ବିଷୟରେ ଆଉ ମାନେ ଅଧିକ ରେସ୍ପନ୍ସିବିଲିଟି ବିଷୟରେ କିଛି କହିବେନି। ମୁଁ ତ ଏତେ ଭଲସେ କରିପାରିଲିନି କନ୍ଭିନ୍ସ ମୋ ଭାଇ, ମୋ ବଡ଼ ଭାଇ, ତାଙ୍କୁ କହିଲି। ସିଏ ମୋତେ ଟିକେ ମାନେ ହି ଅଣ୍ଡରଷ୍ଟୁଡ୍, କି ସିଏ ଟିକେ ବୁଝିଲେ ମୋ ଜିନିଷ ଇଏଟାକୁ, କାହିଁକି ନା ମୁଁ ସେଇଆ ହିଁ କହିଲି, ମୁଁ କହିଲି ଯଦି ହ୍ୟାପିନେସ୍ ହିଁ ମ୍ୟାଟର କରୁଛି ତାହେଲେ ଆଇ ଆମ୍ ହ୍ୟାପି ଇନ୍ ଦିସ୍ ୱାର୍କ। ଯେଉଁ ସେଲ୍ଟର ହୋମ୍ କଥା ଏଇଠି ଆସି ପହଞ୍ଚିଲେ ଆରମ୍ଭ କରିବେ, ସେଇଟା କେମିତି ଆରମ୍ଭ କଲେ? ହାଉ ଦ ଫର୍ଷ୍ଟ ଫାଉଣ୍ଡେସନ୍ ଅଫ୍ ୟୋର୍ ଆନିମଲ୍ ସେଲ୍ଟର ହେଲା ଆରମ୍ଭ କଲି। ମୁଁ ଫାର୍ଷ୍ଟ କଲି ଗୋଟେ ପିପଲ୍ ଫର୍ ଆନିମଲ୍ସ ବୋଲି ଗୋଟେ ସଂସ୍ଥା ଅଛି ମେନକା ଗାନ୍ଧୀଙ୍କର, ତାଙ୍କର ଯେଉଁ ସେଲ୍ଟର ହୋମ୍ଟା ଥିଲା ସେଇଟା ପୁରା ଆବାଣ୍ଡନ୍ ଅବସ୍ଥାରେ ପଡ଼ିଥିଲା ଏଇଠି। ତ ଯେହେତୁ ମୁଁ ଦିଲ୍ଲୀରେ କାମ କରୁଥିଲି ଆଗରୁ, ଆଉ ମୁଁ ମେନକା ମ୍ୟାମ୍ଙ୍କ ସହିତ ଆଗରୁ ବି କରିଛି, ପର୍ସନାଲି କାମ କରିଛି, ତ ସେ ଜାଣିଥିଲେ ମୋତେ। ତ ସେ ମୋତେ ଅଫର୍ କଲେ କି ଇଫ୍ ୟୁ ୱାଣ୍ଟ ତମେ ସେଇ ଜାଗାଟାକୁ ୟୁଟିଲାଇଜ୍ କରିକି କରିପାରିବ। ତ ଫାର୍ଷ୍ଟ ଆମେ ସେଇଠି ଷ୍ଟାର୍ଟ କରିଥିଲୁ। ତ ବହୁତ ପ୍ରକାରର ଇସ୍ୟୁ ହେଲା ଯେଉଁଟାକି ଜେନେରାଲି ହୁଏ ଯେତେବେଳେ ଆମେ ଷ୍ଟାର୍ଟଅପ୍ କିଛି କରୁ। ତ ଆମେ ମୁଁ କିନ୍ତୁ ଚାହୁଁନଥିଲି କି ସେମିତି କିଛି ବି ଇସ୍ୟୁଜ୍ ହଉ ମୁଁ ଏଇ କାମଟା କଲାବେଳକୁ। ତ ମୁଁ ଚାହୁଁଥିଲି କି ଆମେ ବେଟର୍ ଆମେ ସେପରେଟ୍ ହେଇକି ଆମେ ଆମର ଅଲଗା କରିବା, ଆମେ ଏଇସବୁ ଜିନିଷରେ ଇନଭଲ୍ଭ ହେବନି। ତ ଫାଇନାଲି ମୁଁ ମେନକା ମ୍ୟାମ୍ଙ୍କ ସାଙ୍ଗରେ ସେଇଟା ଡିସ୍କସ୍ ବି କଲି। ମୁଁ କହିଲି ମୁଁ ଏଇଠି କରିପାରିବିନି, କହିକି ଆମେ ଯେଉଁ ଆନିମଲ୍ ୱେଲ୍ଫେୟାର୍ ଟ୍ରଷ୍ଟ ଏକାମ୍ର ବୋଲି ଯେଉଁ ଆମର ଅର୍ଗାନାଇଜେସନ୍, ଆମେ ସେଇଟା ଷ୍ଟାର୍ଟ କଲୁ 2015। ମୁଁ PFA ସେ ଯେଉଁ ଜାଗାରେ କରୁଥିଲି, ଆମେ 2016 ଗୋଟେ ଭଡ଼ା ନେଇକି ଗୋଟେ ଜାଗାରେ, ଛୋଟ ଜାଗାରେ, ସେଠି ଆମେ 2 ବର୍ଷ ପାଖାପାଖି ସେ ଛୋଟିଆ ଜାଗାରେ ଷ୍ଟ୍ରଗଲ୍ କଲୁ ଆନିମଲ୍ସମାନଙ୍କୁ ଆଣିକି। ତାପରେ ଆମେ ଏବେ ପୁଣି ସେଇ ରେଣ୍ଟରେ ହିଁ ଆଉ ଗୋଟେ ଟିକେ ଆଉଟସ୍କର୍ଟରେ ନେଇକି ଆମେ କରିଛୁ। ପୂର୍ବେ ଆପଣଙ୍କ ସେଲ୍ଟର ଯେଉଁ କରିଛନ୍ତି ଆନିମଲ୍ ସେଲ୍ଟର, ସେଠି କେତେ ଅଛନ୍ତି ଆନିମଲ୍ସ ଆଉ କେଉଁ କେଉଁ ଆନିମଲ୍ସ ଅଛନ୍ତି? ଏବେ ଆରାଉଣ୍ଡ ଆମର 150 ଉପରେ ଆନିମଲ୍ସ ଅଛନ୍ତି। 150? ହଁ, ମୋଷ୍ଟଲି ଡଗ୍ସ ଅଛନ୍ତି, ସ୍ମଲ୍ ଆନିମଲ୍ସ, କ୍ୟାଟ୍ସ, ଗୋଟେ କ୍ୟାମେଲ୍ ଅଛି। ତ ଆପଣ ଯିବା ଆସିବା କରୁଥିଲେ ଯାଇକିରି ଡେଲି ନା କେମିତି ମ୍ୟାନେଜ୍ କରୁଥିଲେ? ପ୍ରଥମେ ଯେଉଁ ଜାଗାଟାରେ କରିଥିଲି ତ ସେଇଟା ଘର ପାଖରେ ହିଁ ଥିଲା, ସେଠି ଆମେ ଯିବା ଆସିବା କରିକି କରୁଥିଲି, କିନ୍ତୁ ମୁଁ ବେଶୀ ଘରକୁ ଆସିପାରେ ନା। ଆଉ ଏବେ ଯେଉଁ ଜାଗାରେ ଆମେ କରୁଛୁ ସେଇଟା ଘରଠୁ ପାଖାପାଖି 20 କିଲୋମିଟର୍ସ ହେବ, ଯିବା ଆସିବା କରିହେବ, ମୁଁ କରିପାରେ, କିନ୍ତୁ ମୋଷ୍ଟ ଅଫ୍ ଦ ଟାଇମ୍ ମୋତେ ଟାଇମ୍ ହୁଏ ନା, ତ ମୁଁ ମାସ ମାସ ଧରିକି ସେଠି ରୁହେ। ହଁ, ମୁଁ ରୁହେ। ଆଉ ଏବେ ମୁଁ ଏବେ ଲାଷ୍ଟ 2 ଇୟର୍ସ ହେଲାଣି ମୁଁ ଯାଇ, ହାର୍ଡଲି ବୋଧେ 2 ବର୍ଷ ଭିତରେ ମୁଁ 4-5 ଥର ଘରକୁ ଯାଇଥିବି ଫର 1 or 2 hours, ଯାଇକି ମୁଁ ପୁଣି ପଳେଇ ଆସେ। କେ ମାଡ଼ଗୋଳ ହେଇଗଲେ କ'ଣ ହେଲା ତ ଆମେ ରାତି ବି ଶୋଇପାରୁନା ବହୁତ ଟାଇମ୍। ମୁଁ ହଁ, କିଛି ଜଣ ଷ୍ଟାଫ୍ ରୁହନ୍ତି ମାନେ ଅଛନ୍ତି, ବଟ୍ ସେମାନେ ବହୁତ ଫ୍ଲକ୍ଚୁଏଟ୍ ହୁଅନ୍ତି, କାହିଁକିନା ଏଇ କାମରେ ଆମକୁ ପ୍ରପର୍ ମ୍ୟାନ୍ ପାୱାର୍ ମିଳିବା ବହୁତ କଷ୍ଟ। କିନ୍ତୁ ଆଜି ବି ଦେଖନ୍ତୁ ବହୁତ ଲୋକ ଅଛନ୍ତି ଯେ ପଶୁପକ୍ଷୀଙ୍କ ଉପରେ ବହୁତ ହିଂସା ହେଉଛି, ମାନେ ସେଇଟା ଦେଖିଲେ ଯେମିତି କଷ୍ଟ ହେଉଛି। ପ୍ରତ୍ୟେକ ଦିନ ଖବରକାଗଜ ଦେଖନ୍ତୁ ବା କୋର୍ଟ ନା କୋର୍ଟ, ମାନେ ଏଇ ଯେଉଁ ମାନସିକତାର ଲୋକ ଅଛନ୍ତି ଆପଣ ତାଙ୍କୁ କ'ଣ କହିବେ? ଆମେ ସେମାନଙ୍କୁ ରିଅଲ ଲାଇଫ୍ରେ ଦେଖିଛୁ, ତାଙ୍କ ସହିତ ଡିଲ୍ କରିଛୁ। 20ରେ 2ଟା କେସ୍ ହେଇଥିଲା, ବହୁତ ମେଜର୍ କେସ୍ ହେଇଥିଲା। ଗୋଟେ ହେଉଛି ଆମେ ଏପ୍ରିଲ ବୋଲି ଗୋଟେ ଜଷ୍ଟିସ୍ ଫର୍ ଏପ୍ରିଲ ବୋଲି ଗୋଟେ ଟ୍ରେଣ୍ଡ ହେଇଥିଲା ସେଇ ଟାଇମ୍ରେ, ଗୋଟେ ପ୍ରେଗନେଣ୍ଟ ଡଗ୍କୁ ଦୁଇ ଜଣ ଲେଡ଼ି ତାକୁ ମାରିଥିଲେ, ସେଥର ମାରିଲେ ସି ଗଟ୍ ପ୍ୟାରାଲିଟିକ୍, ପ୍ୟାରାଲିସିସ୍ ହେଇଗଲା। ତାପରେ ଆମେ ତାକୁ, ସେ କାନ୍ଦୁଥିଲା ଯେତେବେଳେ ଆମେ ତାକୁ ରେସ୍କ୍ୟୁ କଲୁ, ତାପରେ ଆମେ ତାକୁ ନେଇଗଲା ବେଳକୁ ୱି ନ୍ୟୁ ଦାଟ୍ କି ସେ ପ୍ରେଗନେଣ୍ଟ ଅଛି। ତାପରେ ଆମେ ତାକୁ ହସ୍ପିଟାଲ ନେଲୁ, ତାର ପ୍ରିମାଚ୍ୟୁର୍ ଡେଲିଭରି କରାହେଲା, ତାର ବହୁତ ଛୋଟ ଛୋଟ ପପିଜ୍ ବାହାରିଲେ, ଆଣ୍ଡ ସେ ସର୍ଭାଇଭ୍ କଲାନି। ପୋଲିସ ଜେନେରାଲି ଏସବୁ ଆନିମଲ୍ କେସ୍ରେ ଏତେ କୋପରେଟ୍ କରନ୍ତିନି, କିନ୍ତୁ ଆମେ ସେ ଜିନିଷଟାକୁ ଏତେ ଲଢ଼ିଥିଲୁ ତା ପାଇଁ ଜଷ୍ଟିସ୍ ଫର୍ ଏପ୍ରିଲ ଯେଉଁ ଟ୍ରେଣ୍ଡିଂ ହେଲା, ଇଭେନ୍ ମାନେ ବାହାର କଣ୍ଟ୍ରିର ଲୋକମାନେ ବି ପ୍ରେସର୍ ପକେଇଲେ ଏଇ ଜିନିଷ ପାଇଁ। ତ DCP ନିଜେ ସେଇ ଟାଇମ୍ରେ ଏଇ କେସ୍ଟାକୁ ହ୍ୟାଣ୍ଡେଲ୍ କରିଥିଲେ, କିନ୍ତୁ ପରେ କ'ଣ ହେଲା, ଯିଏ ୱିଟନେସ୍ ଥିଲେ ସିଏ ବ୍ୟାକ୍ ଆଉଟ୍ କରିଦେଲେ, ସିଏ କହିଲେ କି ନାଇଁ ମୁଁ ଆସିବିନି ସାମ୍ନାକୁ, ତ କେସ୍ଟା ଆଉ କିଛି ହେଇପାରିଲାନି। ଏମିତି ବି ଆନିମଲ୍ ଲ ଆମର ବହୁତ ୱିକ୍ ଇଣ୍ଡିଆରେ, ତ ଲୋକ ସେଇଟାର ବି ବହୁତ ବଡ଼ ଫାଇଦା ଉଠାଉଛନ୍ତି। ବଟ୍ ଏଇ ଯେଉଁ ଘୃଣ୍ୟ ମାନସିକତା ରହୁଛି ଲୋକଙ୍କର, ସେଇଟା କେମିତି, ସେଇଟାକୁ କେମିତି ଚେଞ୍ଜ କରିହେବ? ସେଇଟା ଏଇ ଯେଉଁ ଏପ୍ରିଲ କଥା କହିଲି, ତାପରେ ଆଉ ଗୋଟେ କେସ୍ ବି ହେଇଥିଲା ଯେଉଁଥିରେ ସେକ୍ସୁଆଲ ଆବ୍ୟୁଜ୍ ହେଇଥିଲା ଗୋଟେ ଫିମେଲ୍ ଡଗ୍କୁ, ଗୋଟେ ସିକ୍ୟୁରିଟି ଗାର୍ଡ ସେକ୍ସୁଆଲି ଆବ୍ୟୁଜ୍ କରୁଥିଲେ। ଯେତେବେଳେ ସେଇଟାକୁ ବି ଆମେ କେସ୍ କଲୁ, ସେ ଆରେଷ୍ଟ ହେଲା, ସେ ଜେଲ୍ ଗଲା, ସେ ଯେଉଁ ଭିଡ଼ିଓଟା ଯେତେବେଳେ ମୁଁ ତାକୁ ସିକ୍ୟୁରିଟି ଗାର୍ଡ଼କୁ କନ୍ଫ୍ରଣ୍ଟ କରୁଥିଲି, ମୁଁ ତା ଉପରେ ବହୁତ ଚିଲ୍ଲାଚିଲି କରିଥିଲି, ଯେତେବେଳେ ସେ ଭିଡ଼ିଓଟା ଯେତେବେଳେ ସୋସିଆଲ ମିଡ଼ିଆରେ ଆସିଗଲା, ମାନେ ଆଇ ଗଟ୍ ଟ୍ରୋଲ୍ଡ, ଇଭିନ୍ ଲେଡ଼ିଜ୍ ମାନେ ମୋତେ ଗାଳି କରୁଥିଲେ। ତ ମୁଁ କହିଲି କି ଏଇ ଜିନିଷଟା ଯଦି ଗୋଟେ ଛୋଟ ଛୁଆ ସାଙ୍ଗରେ ହେଇଥାନ୍ତା, କାହିଁକି ନା ଏଇଟା ଗୋଟେ ଆନିମଲ୍ ଉପରେ ହେଲା ବୋଲି ଆପଣଙ୍କୁ ଲାଗୁଛି କି ସିଏ କିଛି ନାହିଁ, ତାକୁ ଆମେ ଚିଲଉଛୁ ଖାଲିଟାରେ। ଆମେ ଯେଉଁଦିନ ପର୍ଯ୍ୟନ୍ତ ଏଇସବୁ ଯେଉଁ କ୍ରୁଏଲିଟି ହେଉଛି, ୟା ପାଇଁ ଯଦି ଆମେ ଆମ ଭଏସ୍ ରେଜ୍ ନ କରିବା,
ସେଇ କ୍ରିମିନାଲଟା କାଲିକୁ ଯାଇକି ଗୋଟେ ପିଲାକୁ ବି ମାରିବ, ଗୋଟେ ଲେଡ଼ିକୁ ବି ମାରିବ, ଗୋଟେ ମଣିଷକୁ ବି ମାରିବ, କାହିଁକିନା ସମସ୍ତଙ୍କ ମୁଣ୍ଡ ଭିତରେ ଏମିତି କ୍ରିମିନାଲ ମେଣ୍ଟାଲିଟି ଆସିବନି। ମାନେ ୟା ଉପରେ ନିହାତି ବହୁତ ବଡ଼ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ଆସିବା ବି ଦରକାର। ଆଜିକା ଡେଟ୍ରେ କ'ଣ ଏଇଟା ଗୋଟେ ଯେମିତି ସମସ୍ତଙ୍କ ପାଇଁ ଲ ଅଛି, ଲଟା ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ପୂର୍ବୀ ଏତେ ବଡ଼ କଥା ଯେଉଁଟାକି ସାମ୍ନାକୁ ଆସୁନି, ସାମ୍ନାକୁ ଆସିଲେ ବି ଦବିକି ରହିଯାଉଛି ସବୁବେଳେ। ଏଇ ଯେଉଁ ଅପରାଧ ହେଉଛି, ଏଇ ଯେଉଁ ହିଂସା ହେଉଛି, ବେଶୀ ଫିମେଲ ଯେଉଁମାନେ ଅଛନ୍ତି ପଶୁପକ୍ଷୀ ତାଙ୍କ ଉପରେ ବେଶୀ ହେଉଛି, କାହିଁକି? ହ୍ୟୁମାନ୍ସ ମାନଙ୍କର ୱିମେନ୍ ରାଇଟ୍ସ ଉପରେ ବହୁତ ଅର୍ଗାନାଇଜେସନ୍ ଯେଉଁମାନେ କାମ କରୁଛନ୍ତି, ଆମେ ଜାଣିଛନ୍ତି ତାଙ୍କ ଉପରେ କ'ଣ କ'ଣ ପ୍ରକାର ହିଂସା ହେଉଛି ଫିମେଲ ମାନଙ୍କ ଉପରେ। କିନ୍ତୁ ଯେଉଁ ଫିମେଲ ସ୍ପିସିସ୍ ରହୁଛନ୍ତି ଅଦର୍ ଦେନ୍ ହ୍ୟୁମାନ, ମାନେ ଯେକୌଣସି ପଶୁପକ୍ଷୀ ହେଲେ, ମୁଁ ଆପଣଙ୍କୁ କିଛିଟା ଏକ୍ସାମ୍ପଲ୍ସ ଦେବି। ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ କୁକୁରଙ୍କଠୁ। ବହୁତ ଜଣଙ୍କର ପପିଜ୍ ସେମାନେ ବହୁତ ପସନ୍ଦ କରନ୍ତି, ପେଟ୍ସ ରଖନ୍ତି, ପପିଜ୍ ମାନଙ୍କୁ ସେମାନେ ପେଟ୍ ଷ୍ଟୋର୍ରୁ କିଣିକି ଆଣନ୍ତି। ବହୁତ ଲୋକ ତ କୁହନ୍ତି କି ଆମକୁ ଗିଫ୍ଟ ଦରକାର, ମାନେ ସେମାନେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଗିଫ୍ଟ ଦେବେ ଗୋଟେ ଛୋଟ ପପିକୁ। ସେଇଠି ତ ଫାର୍ଷ୍ଟ ଗୋଟେ ଆନିମଲ୍କୁ ଆମେ କମୋଡିଟି ବନେଇଦେଲେ, ତ ସେଇଟାକୁ ଆମେ ଗୋଟେ ଟର୍ମ ୟୁଜ୍ କରୁ ବ୍ୟାକ୍ୟାର୍ଡ ବ୍ରିଡିଂ, ଯେଉଁଟାକି ଇଲିଗାଲ, ଯେଉଁଟାକି ଲୋକମାନେ ବହୁତ ଇଜିଲି ଇନକମ୍ କରିବା ଚକ୍କରରେ ସେମାନେ ଆନିମଲ୍ର ୱମ୍ବକୁ ୟୁଜ୍ କରନ୍ତି କି ସେମାନେ ଦୁଇ ଜଣଙ୍କର ମେଟିଂ କରିଦେଲେ, ଗୋଟେ ମେଲ୍ ଗୋଟେ ଫିମେଲ୍ ରଖିଲେ, ବ୍ରିଡିଂ ହେଇଗଲା ପାଞ୍ଚ ଛଅଟା ଛୁଆ। ସେଇ ଯେଉଁ ଫିମେଲ୍ ଡଗ୍ଟାକୁ କିଏ ବାଥରୁମ୍ ଭିତରେ ରଖେ, କିଏ କେଜ୍ ଭିତରେ ତାର ଲାଇଫ୍ ଟାଇମ୍ ରଖେ, ଜଷ୍ଟ ଖାଲି ତାର ବ୍ରିଡିଂ ପାଇଁ ତାକୁ ୟୁଜ୍ କରାହୁଏ, ବାକି ଟାଇମ୍ ସେ ସେଇ କେଜ୍ ଭିତରେ, ସେଇଠି ଝାଡ଼ା, ସେଇଠି ପରିସ୍ରା, ସେଇଠି ଖାଦ୍ୟ, ସେଇଠି ସବୁ ତା ଭିତରେ ରୁହେ। ସେ ଖାଲି ଗୋଟେ ମେସିନ୍ ଭଳିଆ ୟୁଜ୍ କରାହୁଏ ତାକୁ। ଏଇଟା ହେଉଛି ଗୋଟେ ଫିମେଲ୍ ଡଗ୍ ଉପରେ ଅତ୍ୟାଚାର। ଗୋଟେ ଫିମେଲ୍ କାଓ, ଯେଉଁଟା ଆମେ କହୁଛୁ ଗାଈ ମା ଆମେ ବୋଲି ଭାବୁଛୁ, ସେଇଟା ହେଉଛି ଡେରି ଫାର୍ମିଂ। ଆମେ କହୁଛୁ କି ଗାଈର ଯେଉଁମାନେ ମାନେ ମାଂସ ଯେଉଁମାନେ ଇଏ କରୁଛନ୍ତି, ସ୍ଲଟର ହାଉସ୍କୁ ପଠାଉଛନ୍ତି, ସେମାନେ କଲ୍ପ୍ରେଟ। କିନ୍ତୁ ଗୋଟେ ସ୍ଲଟର ହାଉସ୍ରେ ଯେତିକି ଗୋଟେ ଗାଈ ଉପରେ ଟର୍ଚର୍ ହୁଏ ନା, ଗୋଟେ ଡେରି ଫାର୍ମରେ ତାର ଶହେ ଗୁଣ ଟର୍ଚର୍ ହୁଏ। ସେଇଟା ହେଉଛି ଯେତେବେଳେ ଗୋଟେ ଗାଈକୁ ଅଣା ହେଲା, ଗୋଟେ ଫିମେଲ୍ କାଓ, ସେ ଆସିଲା କ୍ଷୀର ଦେବ, ପ୍ରଥମ ଜିନିଷ ତାର ଛୁଆ ହେବା ଦରକାର। ଛୁଆ ହେବା ପାଇଁ ନ୍ୟାଚୁରାଲି କେହି ୱେଟ୍ କରିବେନି କି ସେ ନ୍ୟାଚୁରାଲି ତାର ମିଟିଂ ହେବ, ସେ ଛୁଆ ଦେବ ଆଉ କ୍ଷୀର ହେଲେ ଏମାନେ ବିକ୍ରି କରିବେ। ଫାର୍ଷ୍ଟ ଷ୍ଟାର୍ଟ ହୁଏ ଆର୍ଟିଫିସିଆଲ ଇନ୍ସେମିନେସନ୍, ଜବରଦସ୍ତି, ଇଟ୍ସ ଅ କାଇଣ୍ଡ ଅଫ୍ ରେପ୍ ଟୁ ଆ ଆନିମାଲ୍, ଜବରଦସ୍ତି ଇନ୍ସେମିନେସନ୍ କରାଯାଏ ଭେଟ୍ମାନଙ୍କ ଥ୍ରୁରେ। ତାପରେ ତାକୁ ପ୍ରେଗନେଣ୍ଟ କରାହୁଏ, ତାପରେ ସିଏ ଜନ୍ମ କଲା ବାଛୁରୀ। ବାଛୁରୀ ଜନ୍ମ କଲା ପରେ ସେଥିରେ ବି ଆଉ ଗୋଟେ ଜିନିଷ ହୁଏ, ଯଦି ଇଟ୍ସ ଏ ଫିମେଲ୍ ତାହେଲେ ସେ ଯିବ ପୁଣି ନେକ୍ସଟ ସେ ଡେରି ଫାର୍ମରେ ରହିବ, ପୁଣି ତାର ସେଇ ଲାଇଫ୍ ଷ୍ଟାର୍ଟ ହେବ। ଯଦି ସେ ମେଲ୍, ତାର ସେଠି କୌଣସି ଆବଶ୍ୟକତା ନାହିଁ, ସେ ଡାଇରେକ୍ଟଲି ସ୍ଲଟର ହାଉସ୍କୁ ଯିବ। ଆମେ ଏହା ବି ଦେଖିଛୁ କି ସେମାନଙ୍କର ଚମଡ଼ାଟାକୁ ୟୁଜ୍ କରାହୁଏ, ତା ଭିତରେ ଭୁସା ଭରା ହେଇକି ମା' ପାଖରେ ଥୁଆଯାଏ, ସୋ ଦ୍ୟାଟ୍ ସି ୱିଲ୍ ଲାକ୍ଟେଟ୍, କାହିଁକିନା ଗାଈ କେବେ ବାଛୁରୀ ନଥିଲେ କ୍ଷୀର ଦେବନି। ଦ୍ୟାଟ୍ ଇଜ୍ ୱାନ୍ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଅକ୍ସିଟୋସିନ୍ ୟୁଜ୍ କରାଯାଏ, ଦ୍ୟାଟ୍ ଇଜ୍ ଅ ଇଞ୍ଜେକ୍ସନ୍, ଦ୍ୟାଟ୍ ଇଜ୍ ଅ ହର୍ମୋନ୍, ଯେଉଁଟାରେ କି କ୍ଷୀରଟା ବାହାରିବ, ମାନେ ଗାଈ ବାଛୁରୀ ନଥିଲେ ବି ସେ କ୍ଷୀରଟାକୁ ବାହାର କରିବ, ଆଉ ଦ୍ୟାଟ୍ ଇଜ୍ ଭେରି ପେନ୍ଫୁଲ୍। ଯେଉଁ କ୍ଷୀରଟା ବାହାରୁଛି ସେଇଟା ହ୍ୟୁମାନ୍ସ ମାନଙ୍କ ପାଇଁ ବି ବହୁତ ହାର୍ମଫୁଲ୍। ହାଉ ୟୁ ଆର୍ ମ୍ୟାନେଜିଂ ଦ ଫଣ୍ଡସ୍, ବିକଜ୍ ଆପଣ ଚାକିରି କରୁନାହାନ୍ତି, ଛାଡ଼ିଛନ୍ତି, ଏଇ ଯେଉଁ ଫଣ୍ଡସ୍ଟା କେଉଁଠୁ ଆସୁଛି, କେମିତି ମ୍ୟାନେଜ୍ କରୁଛନ୍ତି ସେଲ୍ଟର୍କୁ? ମୁଁ ବହୁତ ଲକି କି ଲୋକମାନେ ଆଜି ପର୍ଯ୍ୟନ୍ତ ମୋର ଯେଉଁ କାମଟାକୁ ସେମାନେ ବହୁତ ଆପ୍ରିସିଏଟ୍ କରିକି ମୋତେ ବହୁତ ହେଲ୍ପ କରିଛନ୍ତି। ଏବେ ପର୍ଯ୍ୟନ୍ତ ଆମର ଯେଉଁ ଅର୍ଗାନାଇଜେସନ୍ଟା ଅଛି, ଏଇଟା ଟୋଟାଲି ପବ୍ଲିକ୍ ଫଣ୍ଡିଂରେ ଆମେ ରନ୍ କରୁଛୁ। ବାବା ମା ଏଠି ଅଛନ୍ତି, ଆଜ୍ଞା, ତ ମୁଁ ତାଙ୍କ ସହିତ କଥା ହେବି ଆଉ ତାଙ୍କ ପାଖରୁ ଜାଣିବି। ମାଉସୀ ନମସ୍କାର, ଆପଣ କ'ଣ କହିବେ ପୂର୍ବୀ ବିଷୟରେ? ବହୁତ ଭଲ କାମ କରୁଛି ଏବେ ମୋର, ମୁଁ ଏବେ ଜାଣୁଛି, ଆଉ ସେତେବେଳେ ମୁଁ କହୁଥିଲି କି ତାକୁ ବାହାଘର କରିଦେବି ବୋଲି, ମୋର ସେଇଟା ଗୋଟେ ଦୁଃଖ ରହିଥିଲା ରହିଥିଲା ଥିଲା ଏବେ ଆଉ ନାହିଁ। ଏବେ ବହୁତ ଖୁସି ଅଛି, ଏବେ ବହୁତ ଖୁସି ଅଛି। ପ୍ରଥମେ ପ୍ରଥମେ ସପୋର୍ଟ ବି କରୁନଥିଲେ ଆପଣ? ସେତେବେଳେ ଟିକେ ମୁଁ କେବେ କୁକୁର ରଖିନଥିଲି, ତ ସେତେବେଳେ ମୋତେ ଭଲ ଲାଗୁନଥିଲା, ଏବେ ତ ମୁଁ ନିଜେ ଯାଇକି ତାକୁ ସାହାଯ୍ୟ କରୁଛି। ରହୁଛନ୍ତି ଯାଇକି ସେଲ୍ଟର୍ରେ? ରହୁଛି, ଏବେ ରହିଯାଉଛନ୍ତି। ପୂର୍ବୀକୁ ଆପଣ ଚାହୁଁଥିଲେ ଚାକିରି କରୁ, ଘର ସଂସାର କରୁ, କିନ୍ତୁ ସେ ସେଇ ଜିନିଷଟା ନ କରିକି ଆଜି ଗୋଟେ ଏମିତି ୟୁନିକ୍ କାମ କରୁଛନ୍ତି, ଯାହା ହୁଏ ତ ମୁଁ କହିବି ବହୁତ ଲୋକଙ୍କ ପାଖରେ ମେସେଜ୍ ପହଞ୍ଚିବ, ଆଉ ପହଞ୍ଚିବା ଦରକାର। ତ ସେଇ ଜିନିଷଟା ଆପଣଙ୍କୁ ଆଜି କେମିତି ଲାଗୁଛି? ଆଜି ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କଷ୍ଟ ଅଛି କିଛି ଭିତରେ? ନାଇଁ, ସେଇଟା ଗୋଟେ ଦୁଃଖ ରହିଗଲା ମୋର, ବାହାଘର କରିଥାନ୍ତି ବୋଲି ଆଉ, ନହେଲେ ଆଉ କିଛି ନାହିଁ, ସେଟା ତ ପଳେଇଲାଣି, ଏବେ ତ ଖୁସି ଲାଗୁଛି, ଏବେ ତ ପ୍ରାଉଡ୍ ଡଟର୍ ବେ ତ ଆମେ ବହୁତ କାମ କରିଛୁ, ଆମକୁ ଦର୍ଶକ ଦେଖୁଛନ୍ତି, ବଟ୍ ଆଜି ପୂର୍ବୀଙ୍କ ପାଖରେ ଏଇଠି ବସି ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଖୁସିର ଆଉ ଗର୍ବର କଥା ଯେଉଁଟାକି ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି, ବହୁତ ପ୍ୟାରେଣ୍ଟସ୍ ସପୋର୍ଟ କରନ୍ତିନି, ପ୍ରଥମେ ତ ବହୁତ ଅପୋଜ୍ କରନ୍ତି କିନ୍ତୁ ପରେ ବି ଲାଇଫ୍ ଲଙ୍ଗ୍ ସପୋର୍ଟ କରନ୍ତିନି। ଇଭେନ୍ ମୁଁ ଦର୍ଶକଙ୍କୁ ବି କହିବି, ଯଦି ଆପଣ ଆମ ଶୋ ଦେଖୁଛନ୍ତି ତ ଆପଣ ସପୋର୍ଟ କରନ୍ତୁ, ଯେମିତି ପୂର୍ବୀଙ୍କ ବାବା ମାଆ ପ୍ରଥମରୁ ବୁଝିଲେନି କିନ୍ତୁ ପରେ ସପୋର୍ଟ କଲେ, ଏଇଟା ନିହାତି ବି ବୁଝିବା ଦରକାର ସମସ୍ତଙ୍କୁ। ମୁଁ ଆପଣଙ୍କ ଟିମ୍ ମେମ୍ବରଙ୍କ ପାଖକୁ ଆସିବି ଯେଉଁମାନେ ଅଛନ୍ତି, ଯେ ତାଙ୍କ ସାଙ୍ଗରେ କଥା ହେବି। ଏଇ ଯେଉଁ ଆନିମାଲ୍ଙ୍କ ଉପରେ ଶୋଷଣ କରାଯାଉଛି, ବା ଡିରେକ୍ଟଲି ହଉ ବା ଇନଡିରେକ୍ଟଲି ହଉ, ତା ପାଇଁ ତମେ ଗଭର୍ଣ୍ଣମେଣ୍ଟ ହଉ ବା ସମାଜକୁ ହଉ କ'ଣ କହିବ? ପାର୍ଲିଆମେଣ୍ଟରେ ଏଇ ବିଲ୍ଟା ପାସ୍ ହଉ କି 1960 PCA ଆକ୍ଟକୁ ଆମେଣ୍ଡ କରାଯାଉ। ଓକେ, ସେଇଟାରେ ଆମେ ଚାହୁଁଛୁ କି ପନିଶମେଣ୍ଟଟାକୁ ଏତେ ଭିଗର କରାଯାଉ, ଭିଗରସ୍ କରାଯାଉ କି ଲୋକ ଗୋଟେ ଏମିତି କିଛି ଗୋଟେ କରିବା ଆଗରୁ, ଗୋଟେ କୁକୁରକୁ ମାରିବା ଆଗରୁ କି ଗୋଟେ ଯେକୌଣସି ଆନିମାଲ୍କୁ ହର୍ଟ କରିବା ଆଗରୁ ଚାରିଥର ଭାବୁ, କାହିଁକିନା ଆନିମାଲ୍ସ ମାନଙ୍କ ପାଇଁ ବହୁତ କମ୍ ଲୋକ କହୁଛନ୍ତି। ଆମେ ଚାହୁଁଛୁ କି ଆମେ ତାଙ୍କ ପାଇଁ କହୁ କହୁ ପୂର୍ବେ ଆପଣଙ୍କ କଥାରୁ ଯେତିକି ବି ଲାଗୁଛି ଷ୍ଟ୍ରଗଲ୍ଟା ବହୁତ ବଡ଼, ଆକ୍ଚୁଆଲି ଛୋଟ ନୁହଁ। କିନ୍ତୁ ମୁଁ ଚାହୁଁଛି ଫାଇନାଲ୍ ମେସେଜ୍ ଯେଉଁ କହୁଛନ୍ତି, ଲ ତ ଆସିବ, ବଟ୍ ନର୍ମାଲ୍ ଯେଉଁମାନେ ଡେଲି ବେସିସ୍ରେ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ଭିତରେ ଗୋଟେ ଭଲ ପାଇବା ସମସ୍ତଙ୍କ ପାଇଁ ଥାଏ, ଗୋଟେ ମଣିଷର ଆତ୍ମା ବି ଥାଏ, ସେ ଅନ୍ୟର କଷ୍ଟ ବି ବୁଝିପାରେ, ତମେ ସେଇ ଲୋକମାନଙ୍କୁ ବା ସମାଜକୁ କ'ଣ କହିବ? ଆମେ ବାରମ୍ବାର ଆୱେର୍ କରିବାକୁ ବି ଚାହୁଁଛୁ, ଆମେ କରୁଛୁ ବି ଲୋକଙ୍କୁ। ପ୍ରଥମ ଜିନିଷ ଆପଣ, ଆମେ କହୁନୁ କି ଆପଣ ସମସ୍ତେ ଆମେ ଖାଇବାକୁ ଦେବା, ତାଙ୍କୁ ହେଲ୍ପ କରିବା, ପ୍ରଥମ ଜିନିଷ ତାଙ୍କୁ ହର୍ଟ କରିବା ବନ୍ଦ କରନ୍ତୁ, ତାଙ୍କୁ କଷ୍ଟ ଦେବା ବନ୍ଦ କରନ୍ତୁ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ମୁଁ କିଛିଟା ମେସେଜ୍ ଦେବାକୁ ଚାହିଁବି, ଯେମିତି ଡୋଣ୍ଟ ବାଏ, ଗୋଟେ ବ୍ରିଡର୍ଠୁ କେବେ ବି କିଣନ୍ତୁନି। ଆପଣ ଯଦି ରଖିବାକୁ ଚାହୁଁଛନ୍ତି ପେଟ୍, ସେଲ୍ଟର୍ସ ଅଛି, ରାସ୍ତା କଡ଼ରେ ବହୁତ ପପିଜ୍ ଅଛନ୍ତି, ନିଡ଼ି ଅଛନ୍ତି, ଯେଉଁମାନଙ୍କୁ ଆପଣ ଆଡ଼ପ୍ଟ କରନ୍ତୁ। ଆଉ ଗୋଟେ ହେଉଛି ଆପଣ କମ୍ପାସନେଟ୍ ହୁଅନ୍ତୁ, କାଇଣ୍ଡ ହୁଅନ୍ତୁ, ନଟ୍ ଓନ୍ଲି ଫର୍ ହ୍ୟୁମାନ୍ସ, ଗୋଟେ ହ୍ୟୁମାନ୍ଙ୍କ ବାହାରେ ବି ଆମର ଗୋଟେ ବହୁତ ବଡ଼ ସୋସାଇଟି ଅଛି ଯେଉଁମାନେ ମ୍ୟୁଟ୍, ସେହିସବୁ ଜିନିଷ ଅବଜର୍ଭ କରନ୍ତୁ। ଅବଜର୍ଭ କଲେ ଆପଣ ଜାଣିବେ କି ତାଙ୍କର ବି ସେହି କନେକ୍ସନ୍, ସେତିକି ଫିଲିଙ୍ଗସ୍ ଅଛି, ଆପଣ ଅବଜର୍ଭ କଲେ ଆପଣ ତାଙ୍କୁ ଆଉ କେବେ ହର୍ଟ କରିବେନି। ବହୁତ ମାନେ ବଡ଼ କଥା, ବଡ଼ ମେସେଜ୍ ଖୁବ୍ କମ୍ ବୟସରେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ବୋଧେ ପୂରବୀଙ୍କ ଭଳି ବହୁତ କମ୍ ଲୋକ ଥିବେ, ଯିଏକି ନିଜ ଜୀବନର ଅନେକ ଆଶା, ଇଚ୍ଛା, ସ୍ୱପ୍ନ ତାକୁ ଛାଡ଼ି ସେ ଗୋଟେ ଏମିତି କାମକୁ ବାଛିଛନ୍ତି ଯାହାର ଷ୍ଟ୍ରଗଲ୍ ବହୁତ ବଡ଼। ଆଉ ସେଇ ଷ୍ଟ୍ରଗଲ୍ରେ ତାଙ୍କ ସାଙ୍ଗରେ ଯେଉଁ ଟିମ୍ ଅଛନ୍ତି ସେମାନେ ତ ଦେଉଛନ୍ତି, କିନ୍ତୁ ଆଜି ମୁଁ ବି କହିବାକୁ ପାଇଁ ଚାହୁଁଛି ଯେ ଆପଣଙ୍କୁ ଏଇ ଟ୍ରଷ୍ଟରେ ବା ତାଙ୍କର ଏଇ ସେଲ୍ଟର୍ ହୋମ୍ ସାଙ୍ଗରେ ମୁଁ ଗୋଟେ ମେମ୍ବର ହିସାବରେ ମୁଁ ଜଏନ୍ କଲି ଆଜିଠୁ। ବହୁତ ବହୁତ ଧନ୍ୟବାଦ ପୂର୍ବୀ, ବହୁତ ବହୁତ ଧନ୍ୟବାଦ ଆଜି ଆମ ଶୋରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଜଣେ ରତ୍ନଙ୍କ ସହିତ ଆଗାମୀ ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। Presenting sponsor Fairy Tale Brides by Kimji Jewelers since 1936 Associate sponsor The DN Wisdom Tree Global School Apollo Hospital Touching Lives Jab Dil Bola Tab Khola MBS Kola Mo Masala Sudhatara Swadam Sand Pebbles Tourism begins here Radio Partner 92.7 Big FM Dhun Badal Ke To Dekho Print Partner The Pramaya Odia Delhi